ଥାନାରେ ବି ଗୋଟେ ଜିରୋ ଏଫଆଇଆର୍ ହେଇପାରିବ, ଇଏ ବ୍ୟବସ୍ଥା ଅଛି ବୋଧେ। ପ୍ରକାଶ ମିଶ୍ର ମହାଶୟ, ଜିରୋ ଏଫଆଇଆର୍ ଥାନାରେ ଜିରୋ ଏଫଆଇଆର୍ ହେଇପାରିବ? ମୋତେ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ଗୃହମନ୍ତ୍ରୀ ବି ଦାୟିତ୍ୱ ଦେଲେ। ଆଇଆଇସି ତାକୁ ଧମକେଇ ଦେଲେ, ଏସ୍ଡିପିଓକୁ, ସେ ଚୁପ୍ ହେଇଗଲେ। Get out, get out, get out କହିଲେ ମୋତେ ଗେଟ୍ ସାମ୍ନାରେ। ସେଇଠି ଡେଡ୍ ବଡି ବସିକି ଧାରଣାରେ ବସୁଛି, ଆପଣ ଯାହା କରିବା କଥା କରନ୍ତୁ। ଓଡ଼ିଶା ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଆଗରେ ରୋକଠୋକ କହିଲେ ମୁଖ୍ୟମନ୍ତ୍ରୀ। କେମିତି ହେବା ଦରକାର ପୋଲିସର ଆଚରଣ ଉଚ୍ଚାରଣ କହିଲେ ମୋହନ। ଓଡ଼ିଶା ପୋଲିସକୁ ପ୍ରଶଂସା କଲେ, କେନ୍ଦୁଝର ସଦର ଆଇଆଇସିଙ୍କ କଥା ମନେ ପକାଇଲେ। ମୋହନ ମାଝୀଙ୍କୁ ଗେଟ୍ ଆଉଟ୍, ଗେଟ୍ ଆଉଟ୍ କହିଥିଲେ ଥାନା ଅଧିକାରୀ। ମଳିବୁଣ୍ଡିଆ ହୁଅନ୍ତୁ କି ସାଧାରଣ ଲୋକ, ବ୍ୟବହାର ଏମିତି ହେବା ଉଚିତ ନୁହେଁ। ଥାନାକୁ କିଏ ଆସିଲେ ପ୍ରଥମେ ବସାଇବେ, ତାହାପରେ ଚା ଦେବେ, ତାହାପରେ ପଚାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି କେଇ ପଦ କଥା ଶୁଣିବା ପରେ ତାଳି ମାଡ଼ରେ କମ୍ପିଥିଲା ପୁରା ମାହୋଲ। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଥାନାର ନୂତନ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଥିଲା। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ, ସାଧାରଣ ଲୋକେ ତିନୋଟି ସ୍ଥାନକୁ ଯିବାକୁ ଭୟ କରନ୍ତି। ଗୋଟିଏ ଥାନା, ଡାକ୍ତରଖାନା, ଆଉ ଗୋଟିଏ ହେଲା ଜେଲଖାନା। ସାଧାରଣ ଲୋକଙ୍କ ପ୍ରତି ପୋଲିସର ବ୍ୟବହାର ଭଲ ହେବା ଦରକାର। ସାମ୍ନାରେ ବସିଥିଲେ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ। ଠିକ୍ ଏହି ସମୟରେ 2019 ମସିହାର କଥା ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଦିନ ଲୋକଙ୍କ ସମସ୍ୟା ନେଇ ଥାନାରେ ପହଞ୍ଚିବା ପରେ କେନ୍ଦୁଝର ସଦର ଆଇଆଇସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଗେଟ୍ ଆଉଟ୍, ଗେଟ୍ ଆଉଟ୍ କହି ତାଙ୍କୁ ତଡ଼ିବାକୁ ଚେଷ୍ଟା କରିଥିଲେ। ସେତେବେଳେ ଥାନା ଅଧିକାରୀ ଜଣକ କାହା କଥାରେ ବଶବର୍ତ୍ତୀ ହୋଇ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। କିନ୍ତୁ ଏବେ ସେମିତି ନ ହେବା ଦରକାର। ଜଣେ ଜନପ୍ରତିନିଧିଙ୍କ ପ୍ରତି ଏମିତି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। ନେତା ମନ୍ତ୍ରୀଙ୍କୁ ପୋଲିସ ଯେମିତି ବ୍ୟବହାର କରିବେ, ଠିକ୍ ସେମିତି ସାଧାରଣ ଲୋକଙ୍କୁ ବ୍ୟବହାର କରିବା ଉଚିତ। ଯଦି କୌଣସି ବ୍ୟକ୍ତି ଅଭିଯୋଗ ନେଇ ଥାନାକୁ ଆସୁଛନ୍ତି, ତେବେ ପ୍ରଥମେ ତାଙ୍କୁ ବସିବା ପାଇଁ କୁହନ୍ତୁ। ଯଦି ବୟସ୍କ ବ୍ୟକ୍ତି ହୋଇଥିବେ, ତାଙ୍କୁ ପ୍ରଥମେ ଚାହା ପିଇବାକୁ ଦେଲା ପରେ ତାଙ୍କର ଅଭିଯୋଗ ଶୁଣନ୍ତୁ। ପୋଲିସର ଆଚରଣ ଉଚ୍ଚାରଣ ଏମିତି ହେବା ଦରକାର। ଏମିତିକି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିବା ଚୋରକୁ ଅତି ଚତୁରତାର ସହ ଗିରଫ କରିଥିଲା ଓଡ଼ିଶା ପୋଲିସ, ଯାହାକୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗେଟ୍ ଆଉଟ୍, ଗେଟ୍ ଆଉଟ୍ କହିଲେ ମୋତେ। ଅର୍ଥାତ୍ କାହାର ଚାପରେ ବଶୀଭୂତ ହେଇ ଏଭଳି ଭାବରେ ଜଣେ ଜନପ୍ରତିନିଧିକୁ ବ୍ୟବହାର କରିବା? ଆମେ ସମସ୍ତେ ଜାଣିଛନ୍ତି, ଥାନାରେ ପ୍ରଥମରେ ଗଲାବେଳେ ଥାନା ତରଫରୁ ଅନେକ ଥାନାରେ ବ୍ୟବହାର ଭଲ ଦିଆଯାଏ ନାହିଁ, ନୁହଁ କି? ଜାଣିଛନ୍ତି, ମୋ କ୍ଷେତ୍ରରେ ବି ହେଇଛି। ମୁଁ ବିଧାୟକ ଥିଲା ପରେ ମଧ୍ୟ ତତ୍କାଳୀନ 2019 ମସିହା ନିର୍ବାଚନ ପରବର୍ତ୍ତୀ ପୂର୍ବବର୍ତ୍ତୀ ସମୟରେ କେନ୍ଦୁଝର ସଦର ଥାନାର ଆଇଆଇସି କିଭଳି ଭାବରେ ମୋତେ ଦୁର୍ବ୍ୟବହାର କରିଥିଲେ, ମୋତେ ଗେଟ୍ ଆଉଟ୍ କହିଥିଲେ ବିଧାୟକକୁ। ତେଣୁକରି ଏ ପ୍ରକାରର ମନୋଭାବକୁ ପରିହାର କରିବା ଆବଶ୍ୟକତା। ଏଥିରେ ରାଜନୀତି କରିବାର ଆବଶ୍ୟକତା ନାହିଁ। ମୁଁ କାହାର କାମ କେତେ ପରିମାଣରେ କରିବି, ନ୍ୟାୟ ଦେବି, ସେ ତ ଭିନ୍ନ କଥା ଅଛି, କିନ୍ତୁ ସମ୍ମାନ ଦେଇପାରିବାନି ଆମେ? ପୁଣି ଆମ ଥାନା, ସେତେବେଳେ କୁହା ହେଉଥିଲା ମୋ ଥାନା, ମୋ ଥାନା କୁହା ହେଉଥିଲା। ଆମ ଥାନା, ଇଏ ଆମ ସମସ୍ତଙ୍କର ଥାନା। ଯେତେବେଳେ ଯାଉଛି, ଯେତେବେଳେ ଜଣେ ସାଧାରଣ ଲୋକଟେ, ଭିଆଇପି ଲୋକକୁ ତ ଆମେ ସମ୍ମାନ ଦେଉଛନ୍ତି। ମୋତେ ସିନା ବିଧାୟକ ହିସାବରେ ଦେଲେ ନାହିଁ, ଇଣ୍ଟେନସନ୍ ଅଲଗା ଥିଲା, ବୁଝିଲେ ବାବୁ ଭାଇ? କିନ୍ତୁ ଜଣେ ଯଦି ଅତି ସାଧାରଣ ଲୋକଟେ ଯାଉଛି, ମଣି ମୁଣ୍ଡିଆଟେ ଯାଉଛି, ତା ସହିତ ଟିକେ ଭଲ କଥା ହେବା ନାହିଁ? ତାହେଲେ ଏଠି ଯେଉଁ ଆପଣ ହେଲ୍ପ ଡେସ୍କ କହିଲେ, ତା କାମ କ'ଣ? ମୁଁ ତ ହେଲ୍ପ ଡେସ୍କ ତଳେ ବସିଥିଲି। ଥାନା ଅଧିକାରୀଙ୍କର କକ୍ଷକୁ ଯିବା ପାଇଁ ବି ଅନୁମତି ନଥିଲା। ଏବଂ ସେଇଠି ବସିଲା ପରେ ସେ ଥାନା ଅଧିକାରୀ ଚାମ୍ବର ଆସିକରି ସେ ହେଲ୍ପ ଡେସ୍କ ପାଖରେ ମୁଁ ବସିଥିବା ଜାଗାରେ ମୋତେ ସେଇଠି କହିଲେ, get out, get out, get out କହିଲେ ମୋତେ। ଅର୍ଥାତ୍ କାହାର ଚାପରେ ବଶୀଭୂତ ହେଇ ଏଭଳି ଭାବରେ ଜଣେ ଜନପ୍ରତିନିଧିକୁ ବ୍ୟବହାର କରିବା ଅନୁଚିତ। ଜଣେ ସାଧାରଣ ଲୋକକୁ ବି ବ୍ୟବହାର କରିବା ଅନୁଚିତ। ତାକୁ ବି ଡାକି ଆଣିକରି ଆମେ ବସେଇବା ଦରକାର, ପିଇବା ପାଣି ଦେବା ଦରକାର, ଚା ଟିକେ ସାମାନ୍ୟ ଭାବରେ ଦେବା ଦରକାର ଏବଂ ତାପରେ ଯାଇକରି ଆସିବାର ଅଭିପ୍ରାୟ ତାଙ୍କୁ ପଚାରିବା ଦରକାର ଏବଂ ସେ କ'ଣ ଚାହୁଁଛନ୍ତି ତାକୁ ସମ୍ମାନର ସହିତ ଆମେ ଆଇଆଇସିଙ୍କ ପାଖକୁ, ନହେଲେ ଯେଉଁମାନେ ସେକେଣ୍ଡ ଅଫିସର ଅଛନ୍ତି ସେମାନଙ୍କ ପାଖକୁ ପହଞ୍ଚେଇ ଦେବା ଦରକାର ଏବଂ ସେ ତାହାର ଯାହା ବି ଅଭିପ୍ରାୟ ଅଛି ତାକୁ ଜଣେଇବା ଦରକାର। ଇଏ ବାସ୍ତବରେ ଏଇଟା ଥାନାରେ ହେବା ଦରକାର। ଇଏ 2019ରୁ 24 ମସିହା ଭିତରର କଥା ଭିତରେ ମୋ ଉଦାହରଣଟି ମୁଁ ଦେଲି। ସେଇ 2019ରୁ 24 ମସିହା ଭିତରେ ଆଉ ଗୋଟିଏ ଉଦାହରଣ ହେଇଥିଲା। ମୁଁ ପ୍ରଥମ ବିଧାୟକ ହେଲା ପରେ ଏ ଭୁବନେଶ୍ୱର ସାଲିଆ ସାହି ଏପଟେ ଅଛି ବୋଧେ ପାଖରେ, ସାଲିଆ ସାହିରେ ଗୋଟିଏ ମୋ ପଞ୍ଚାୟତର ଗୋଟିଏ ଗାଁର କରଞ୍ଜିଆପଡ଼ା ଗାଁର ଗୋଟିଏ ଲୋକ ସ୍ୱାମୀ ସ୍ତ୍ରୀ ଏଠି ରହୁଥିଲେ। ସେ ସ୍ତ୍ରୀ ଟିକେ ବିପଦଗାମୀ ହେଲା, ଆଉ ଜଣେ ପିଲାଙ୍କ ସହିତ ସମ୍ପର୍କ ରଖିଲା ଏବଂ ସମୟକ୍ରମେ ତା ସ୍ୱାମୀକୁ ବି ହତ୍ୟା କରିବା ପାଇଁ ସେମାନେ ପଛେଇଲେ ନାହିଁ, ହତ୍ୟା କଲେ ଏବଂ ସେମାନେ ଚତୁରତାର ସହିତ ଡେଡ୍ ବଡ଼ିକୁ ଗୋଟେ ଗାଡ଼ିରେ ନେଇକରି ସେଇ ଗାଁ ମୋ ଗାଁକୁ କରଞ୍ଜିଆପଡ଼ାରେ ପହଞ୍ଚେଇଲେ। ଲୋକମାନେ ବିଶ୍ୱାସ କରିପାରିଲେ ନାହିଁ ଯେ ସିଏ ଆତ୍ମହତ୍ୟା କରିଥିବ, ଅଲବତ ମର୍ଡ଼ର ହେଇଥିବ, ଏ କଥା ଭାବିଲେ। ଡେଡ୍ ବଡ଼ିକୁ ଆକ୍ସେପ୍ଟ କଲେ ନାହିଁ, ସେମାନେ ଜବରଦସ୍ତି ଡେଡ୍ ବଡ଼ିକୁ ଛାଡ଼ିକରି ସେଠୁ ପଳେଇ ଆସିଲେ ଦୁର୍ବୃତ୍ତମାନେ। ମୁଁ ଏଫଆଇଆର୍ ଦେବା ପାଇଁ ଯେତେବେଳେ କହିଲି ସେ ଫାଣ୍ଡିରେ ଏଫଆଇଆର୍ ନେଲେ ନାହିଁ। ତାପରେ ଥାନାକୁ ଯିବା ପାଇଁ କହିଲି, ଥାନାରେ ଆଇଆଇସିଙ୍କୁ କହିଲି, ସଦର ଥାନା କେଉଁଝରରେ, ସେଇ ସଦର ଥାନାରେ ସେତେବେଳେ ଆଉ ଜଣେ କରିତ୍କର୍ମ ଆଇଆଇସି ଆମର ଥିଲେ, ବୁଝିଲେ, ଏବଂ ସିଏ ଏଫଆଇଆର୍ ଗ୍ରହଣ କଲେ ନାହିଁ। ତାପରେ ମୁଁ ନିଜେ ଆସିକି ପହଞ୍ଚିଲି, ମୋତେ ବି ସେ ମନା କରିଦେଲେ, ନା ଏଫଆଇଆର୍ ହେଇପାରିବ ନାହିଁ, ଯେଉଁଠି ମର୍ଡ଼ର ହେଇଛି ସେ ଜାଗାରେ ଯାଅ ଥାନା କରିବାକୁ। ତାହେଲେ ଥାନାର ଅପଗ୍ରେଡେସନରେ, ଥାନାର ନୂଆ ନିୟମରେ ଯେ ଯେକୌଣସି ଥାନାରେ କିମ୍ବା ତାହାର ନିଜ ଗାଁର ଥାନାରେ ବି ଗୋଟେ ଜିରୋ ଏଫଆଇଆର୍ ହେଇପାରିବ, ଇଏ ବ୍ୟବସ୍ଥା ଅଛି ବୋଧେ। ପ୍ରକାଶ ମିଶ୍ର ମହାଶୟ, ଜିରୋ ଏଫଆଇଆର୍ ଥାନାରେ ଜିରୋ ଏଫଆଇଆର୍ ହେଇପାରିବ, ଜିରୋ ଏଫଆଇଆର୍ରେ ଜିରୋ ସେ ଥାନାରେ ଜିରୋ ଏଫଆଇଆର୍ ହେଇପାରିବ ଏବଂ ସେ ଥାନାରୁ ପୁଣି କନସର୍ନ ଥାନା ସହିତ ଲିଙ୍କ ହେଇକରି ଇଏ ଅପରେସନ୍ ହେଇପାରିବ। ହେଲା ନାହିଁ, ଆଇଆଇସି ମନା କରିଦେଲେ, ମୁଁ ଏଫଆଇଆର୍ ଗ୍ରହଣ କରିପାରିବି ନାହିଁ। ମୁଁ ବିଧାୟକ ହେଲା ପରେ ବି ସେ ମାନିଲେ ନାହିଁ, ମାନିଲେ ନାହିଁ। ମୁଁ ସଙ୍ଗେ ସଙ୍ଗେ ଏସ୍ଡିପିଓଙ୍କୁ ଫୋନ୍ କଲି, ସେ କହିଲେ ମୁଁ କହୁଛି ଆଇଆଇସିଙ୍କୁ। ଆଇଆଇସି ତାକୁ ଧମକେଇ ଦେଲେ ଏସ୍ଡିପିଓକୁ, ସେ ଚୁପ୍ ହେଇଗଲେ। ତାପରେ ମୁଁ ଏସ୍ପିଙ୍କୁ ଫୋନ୍ କଲି, ଏସ୍ପି କହିଲେ ମୁଁ ଆଇଆଇସି ସହିତ କଥା ହେଉଛି। ତାପରେ ବି ରିପ୍ଲାଏ ଆସିଲା ନାହିଁ। ମୁଁ ତାପରେ ଏସ୍ପିଙ୍କୁ ଆଉ ଥରେ ଫୋନ୍ ଲଗେଇଲି, ମୁଁ କହିଲି ମୁଁ ଡେଡ୍ ବଡ଼ିକୁ ନେଇକି ଯାଉଛି ଏସ୍ପିଙ୍କ ଆପଣଙ୍କର ଗେଟ୍ ସାମ୍ନାରେ, ସେଇଠି ଡେଡ୍ ବଡ଼ି ବସିକି ଧାରଣାରେ ବସୁଛି, ଆପଣ ଯାହା କରିବା କଥା କରନ୍ତୁ। ଇଏ ପ୍ରକାରର ଯେତେବେଳେ ମୁଁ ଧମକ ଦେଲି, ତାପରେ ଯାଇକରି ଆଇଆଇସିକୁ ଅର୍ଡ଼ର ଆସିଲା ଏସ୍ପିଙ୍କ ଠାରୁ ଯେ ତୁମେ ଜିରୋ ଏଫଆଇଆର୍ କର। ସେତେବେଳେ ଆସିକରି ପହଞ୍ଚିଗଲେ ଏସ୍ଡିପିଓ ମହାଶୟ, ଆଉ ସେତେବେଳେ ସିଏ ତାଙ୍କର ଜିରୋ ଏଫଆଇଆର୍କୁ ଲଞ୍ଚ କରୁଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆମ ପୋଲିସ ବିଭାଗର ଯଦି ଏମିତି ହେବ, ବିଧାୟକଙ୍କ ଉପସ୍ଥିତିରେ ବିଧାୟକ କହିଲା ପରେ ବି ସାଧାରଣ ଜନତାଙ୍କର କଥା କିଏ ପଚାରୁଛି? ଇଏ ପରିସ୍ଥିତି ବିଗତ ଦିନରେ ଥିଲା 24 ମସିହା ପୂର୍ବରୁ, ଏବେ ଆଉ ଗୋଟିଏ ହେବା ପାଇଁ ମୁଁ ଦେବି ନାହିଁ। କାହିଁକି ନା ମୁଁ ନିଜେ ଭକ୍ତଭୋଗୀ ହିସାବରେ ଯେତେବେଳେ ଥାନା ଆଇଆଇସି ବ୍ୟବହାର ଦେଇ ଯାଉନାହାନ୍ତି ଆଇଆଇ ବିଧାୟକଙ୍କୁ, ଜନପ୍ରତିନିଧିକୁ, ସେ ସାଧାରଣ ଲୋକଙ୍କୁ କ'ଣ ବ୍ୟବହାର ଦେବେ? ଆଉ ସେଇଥିପାଇଁ ବୋଧେ ପ୍ରଭୁ ଜଗନ୍ନାଥ ମୋତେ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ଗୃହମନ୍ତ୍ରୀର ବି ଦାୟିତ୍ୱ ଦେଲେ, ଏହାକୁ ସଜାଡ଼ିବା ପାଇଁ, ଅପଗ୍ରେଡେସନ୍ କରିବା।